Hello friend, Jay Jagannath. Welcome to my କୁନି ବ୍ଲଗ୍। ଆଜି ଆମର ଇଭିନିଂରେ ଘରେ ପ୍ରସ୍ତୁତ ହେଉଛି ବରା ହେବାର ପ୍ଲାନିଂ ହେଲା। ଦେଖିଲା ବେଳକୁ ବରା ଫ୍ରିଜ୍ରେ ଥିବାରୁ ଅଣ ସବୁ ତେଲ ପିଇ ଯାଉଛି। ଏବେ ପ୍ଲାନିଂ ହେଲା ସେକା ବରା କରିବା ପାଇଁ। ସ୍ୱାମୀ କହିଲେ ମୁଁ ଆଜି କରିଦେଉଛି। ଦେଖନ୍ତୁ, ଏଠି ଆମର ବରା ହେବାର ପ୍ରସ୍ତୁତ ଚାଲିଛି। ମୋ ପୁଅ ଚାଲିଲା ବରା ନେବ। ଆଉ ତାପରେ କ'ଣ, ତା ବାପାଙ୍କୁ ପ୍ଲେଟ୍ ନେଇକି ଦେଇଦେଉଛି ଆଉ କହୁଛି, ବାପା ବରା ଦିଅ। ଦେଖିଲା ବେଳକୁ ବରା କେଉଁଠି ହେଲାଣି ଯେ ବାପା ଦେଇଦେବେ। ତାପରେ ଆଉ କ'ଣ, ମୋ ପୁଅ ଷ୍ଟାଇଲ୍ ମାରିକି ଟିକେ ଟାଟା ଆଉ ଫ୍ଲାଇଂ କିସ୍ ଦେଇଦେଲା। ମୁଁ କହିବାରୁ ଦେଲା, ମୁଁ ସେମିତି ଦିଏ ନା। ଏଠି ଆମର ବରା ପ୍ରସ୍ତୁତ ହେଇଗଲା। ଏବେ କ'ଣ, ମୋ ପୁଅ ତ ଅପେକ୍ଷା କରିକି ଅଛି ଆଉ ତାକୁ ଦେବା ପରେ। ଦେଖନ୍ତୁ, ତା ବାପା ଏଠି ତାକୁ ଦେଇଦେଲେ। ତାପରେ ଆଉ କ'ଣ, ସେ ଟିଙ୍ଗ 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 ହେଇକି ପଳେଇ ଆସିଲା ଖାଇବା ପାଇଁକା। ଖାଇବା ପୂର୍ବରୁ ସବୁ ଜିନିଷ ପରୀକ୍ଷା ନିରୀକ୍ଷା ଖାଇବା କଥା କି ନାହିଁ, ଏମିତି ମୋ ପୁଅ ବି ସବୁ ପରୀକ୍ଷା ନିରୀକ୍ଷା କରିକି ହିଁ ଖାଏ। ତାପରେ ଆଉ କ'ଣ, ସରିଗଲା। ପୁଣି ଆଉଥରେ ଆସିଲା। ଭାବନ୍ତୁନି ସେ ସବୁ ଖାଇଦେଉଛି। ବାପା ତ ପୁଅ ପ୍ରେମରେ ପୁରା ପାଗଳ। ତାକୁ ସବୁ ବରା ଦେଇଦେଲେ, ଭାବିଲେ ସମସ୍ତଙ୍କୁ ଗୋଟେ ଗୋଟେ ଦେବ। ଦେଖିଲା ବେଳକୁ ସେ ଜମା ବି ଦେଲା ନାହିଁ, ଏକୁଟିଆ ବସିକି ଖାଉଥିଲା। କିନ୍ତୁ ଆମେ କେଉଁ ଛାଡ଼ିବା ଲୋକ? ତାଠୁ ଆମେ ଗୋଟେ ଗୋଟେ କରିକି ନେଇଗଲୁ। ତାପରେ ତ ପରିସ୍ଥିତି ଆପଣ କ'ଣ ଦେଖିକି ଜାଣିପାରୁଥିବେ, ଆଉ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରୁଥିବେ କ'ଣ ହେବ। ଯଦି ଆପଣମାନଙ୍କର ବି ଛୋଟ ଛୁଆ ଏମିତି ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। କାହା ଛୁଆ ଏମିତି ହୁଅନ୍ତି? ସେ ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ସବୁ ଆବଡ଼ିକି ରଖିଦେବେ। ସେମିତି ହେଉଛି ମୋ ପୁଅ। ତାପରେ ଘରେ ହେଲା ବରା ଯୁଦ୍ଧ। ଆଉ ତାପରେ ମୋର କାଉଣ୍ଟର ଆଟାକ୍ ମୋ ଉପରେ। ଆଉ ଯୁଦ୍ଧ ପାଇଁ ଟଣା ଓଟରା ଘୋଷରା ସବୁ ଚାଲିଲା। ଲାଷ୍ଟକୁ ତଳେ ବି ଗଡ଼ିଗଲା। ତାପରେ ମିଶନ ହେଇଗଲା ସକ୍ସେସ୍। ବାପା ତାଙ୍କର ଡାକି ପକେଇଲେ, ଆସ ପୁଅ, ବରା ନେଇଯିବ। ପୁଅ ଆମର ଚାଲିଲେ ବରା ଆଣିବା ପାଇଁକା। ରୋଷେଇ ଘରେ ବରା ଲୁଚି ଲୁଚି ଖାଇବାରେ ଯେଉଁ ମଜା, ସେଇଟା ଆଉ କେଉଁଠି ଅଛି? ଆଉ ଲୁଚିକି ଖାଇସାରିଲା ପରେ ଯେଉଁ ଖୁସି, ସେଇଟା ମୋ ପୁଅ ମୁହଁ ଦେଖିଲେ ଜାଣିପାରୁଥିବେ। ସବୁ ତ ଏଇ ବରା ପାଇଁ। ଆଉ ଆପଣମାନେ ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।